ବନ୍ଧୁତାର ଅମର ଆଲେଖ୍ୟ ଡାମୋନ୍ ଆଣ୍ଡ ପିଥିଆସ୍ ଲେଖକ ମନୋଜ ଦାସ ଆଧୁନିକ ଇଟାଲୀ ଦେଶରେ ରହିଛି ସିସିଲି ନାମକ ଯେଉଁ ମୁଲକ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ତାହା ଥିଲା ସାଇରାକ୍ୟୁସ୍ ନାମକ ଏକ ରାଜ୍ୟ ରାଜୁତି କରୁଥିଲେ ଡାଇଓସିନିଆସ୍ ତାଙ୍କ ବିଷୟରେ ପୂର୍ବରୁ କୁହାଯାଇଛି ସେ ଥିଲେ ଏକଛତ୍ରବାଦୀ ଏବଂ ନିର୍ମମ ରାଜ୍ୟରେ ରହିଥାନ୍ତି ଦୁଇ ଦାର୍ଶନିକ ବନ୍ଧୁ ପିଥିଆସ୍ ଏବଂ ଡାମୋନ୍ ଥରେ କୌଣସି କାରଣରୁ ପିଥିଆସଙ୍କ ଉପରେ ରାଜାଙ୍କ କୋପ ଦୃଷ୍ଟି ପଡ଼ିଲା ସେ ବନ୍ଦୀ ହୋଇ ରାଜାଙ୍କ ଦରବାରକୁ ଆନୀତ ହେଲେ ସେ ଯୁଗରେ ବିଶେଷ କରି ଏକଛତ୍ରବାଦୀ ରାଜାମାନଙ୍କ ଶାସନରେ ବିଚାରର ପ୍ରଶ୍ନ ନଥିଲା କିଏ ଦଣ୍ଡ ପାଇବ କିଏ ମୁକ୍ତି ପାଇବ ସେ କଥା ରାଜାଙ୍କ ଖିଆଲ ଖୁସି ଉପରେ ନିର୍ଭର କରୁଥିଲା ପିଥିଆସଙ୍କୁ ପ୍ରାଣଦଣ୍ଡ ମିଳିବ ବୋଲି ରାଜା ଘୋଷଣା କଲେ ପରଦିନ କେତେବେଳେ ସେ କାର୍ଯ୍ୟଟି ସମାଧାନ ହେବ ତାହା ମଧ୍ୟ ରାଜା ସ୍ଥିର କରିଦେଲେ ପାତ୍ରମିତ୍ର ପରିବେଷ୍ଟିତ ହୋଇ ରାଜା ସେଭଳି ଦୃଶ୍ୟମାନ ଉପଭୋଗ କରୁଥାନ୍ତି ଶହ ଶହ ଲୋକ କିଛି ଦୂରରେ ଠିଆ ହୋଇ ରାଜା କେଡ଼େ ଶକ୍ତିମାନ କେମିତି ଅବାଧରେ ସେ ଅନ୍ୟର ପ୍ରାଣ ନେଇପାରନ୍ତି ଏହା ଅନୁଭବ କରି ଭୟଭୀତ ହୋଇପଡ଼ନ୍ତି ମହାରାଜ ଆଗାମୀକାଲି ନ ହୋଇ ସପ୍ତାହକ ପରେ ମୋ ପ୍ରାଣଦଣ୍ଡ କାର୍ଯ୍ୟକାରୀ ହେଲେ ହୁଅନ୍ତା ନାହିଁ ଥରୁଟିଏ ମୁଁ ମୋ ଗାଁକୁ ଯାଇ ମୋ ଅସହାୟ ପରିବାରର ରକ୍ଷଣାବେକ୍ଷଣ ପାଇଁ ଯତ୍କିଞ୍ଚିତ ବ୍ୟବସ୍ଥା କରି ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବଙ୍କଠାରୁ ଚିର ବିଦାୟ ନେଇ ଲେଉଟି ଆସନ୍ତି ଆବେଦନ କଲେ ପିଥିଆସ୍ ରାଜା ଅଟ୍ଟହାସ୍ୟ କଲେ ପିଥିଆସ୍ ତମେ ଖୁବ୍ ବଡ଼ ଦାର୍ଶନିକ ହୋଇପାର କିନ୍ତୁ ନିଜକୁ ବେଶୀ ଚତୁର ବୋଲି ମନେ କର ନାହିଁ ପ୍ରାଣଦଣ୍ଡକୁ ଏମିତି ଫାଙ୍କି ଦେଇପାରିବ ବୋଲି ଭାବିଲ କେମିତି ସେ କଡ଼ା କଣ୍ଠରେ ପ୍ରଶ୍ନ କଲେ ମହାରାଜ ମୁଁ ମିଥ୍ୟା କହେ ନାହିଁ ଆପଣ ମୋର ଜୀବନ ନ ନେଲେ ମହାକାଳ ତାହା କିଛି ଦିନ ପରେ ନେବ ହିଁ ନେବ ମୃତ୍ୟୁକୁ ମୋର ଭୟ ନାହିଁ ମୁଁ ଶପଥ କରୁଛି ମୁଁ ନିର୍ଦ୍ଦିଷ୍ଟ ଦିନ ଯଥା ସମୟରେ ଆସି ଫାଶୀ ମଞ୍ଚ ପାଖରେ ଉପନୀତ ହେବି କହିଲେ ପିଥିଆସ୍ ସତେ ବେଶ କିନ୍ତୁ ତମ ପାଇଁ କେହି ଜଣେ ଜାମିନ ରହିବା ଚାହିଁ ସେ କାରାଗାରରେ ରହିବେ ତମେ ଠିକ୍ ସମୟରେ ଆସି ହାଜର ନହେଲେ ସେ ଫାଶୀ ମଞ୍ଚରେ ଗ୍ରହଣ କରିବେ ତମ ସ୍ଥାନ ପାରିବ ଜାମିନ ଦେଇ ଡାଇଓନିସିଆସ୍ ପୁନର୍ବାର ଅଟ୍ଟହାସ୍ୟ ସହକାରେ ପ୍ରଶ୍ନ କଲେ ତାଙ୍କର ଦୃଢ଼ ଧାରଣା ଥିଲା ଅଭିଯୁକ୍ତ ପିଥିଆସ୍ ସେଭଳି ବ୍ୟବସ୍ଥା କରିପାରିବେ ନାହିଁ ମହାରାଜ ଜାମିନ ରହିବା ନିମନ୍ତେ ମୁଁ ପ୍ରସ୍ତୁତ ଶୁଭିଲା ଏକ ନିର୍ଭୀକ ସୁସ୍ପଷ୍ଟ କଣ୍ଠସ୍ୱର ଦରବାର ପଶ୍ଚାତ ଭାଗରୁ ଆଗକୁ ଆସିଲେ ଡାମୋନ୍ ରାଜା ଅବଶ୍ୟ ଆଶ୍ଚର୍ଯ୍ୟ ହେଲେ ସେ କଠୋର କଣ୍ଠରେ କହିଲେ ତମେ କେଡ଼େ ବିପଜ୍ଜନକ ଦାୟିତ୍ୱ ମୁଣ୍ଡାଉଛ ସେ ବିଷୟରେ ସଚେତନ ଅଛ ତ ତମ ବନ୍ଧୁ ଠିକ୍ ସମୟରେ ଲେଉଟି ନ ଆସିଲେ ତମର ରକ୍ଷା ନାହିଁ ତମେ ବିଶ୍ୱାସ କରୁଛ ଥରେ ଖସିଗଲେ କେହି ଆପଣା ଛାଏଁ ମୃତ୍ୟୁଦଣ୍ଡ ପାଇବାକୁ ଆଗେଇ ଆସିବ ଆଉ ଥରେ ଭଲ ଭାବରେ ଭାବି ଦେଖ ମହାରାଜ ଭାବି ଦେଖିବାର ପ୍ରୟୋଜନ ନାହିଁ ଆପଣଙ୍କ ସର୍ତ୍ତ ସମ୍ପର୍କରେ ମୁଁ ସଚେତନ ମୋ ବନ୍ଧୁଙ୍କୁ ତାଙ୍କ ଗ୍ରାମକୁ ଯିବାର ଅନୁମତି ଦେଇ ଆପଣଙ୍କ କଥା ରଖନ୍ତୁ ମୋତେ କାରାଗାର ଭିତରକୁ ନିକ୍ଷେପ କରନ୍ତୁ ଉଦାତ୍ତ କଣ୍ଠରେ କହିଲେ ଡାମୋନ୍ ବେଶ ତାହା ହିଁ ହେଉ ରାଜା କହିଲେ ଯେଉଁଦିନ ପିଥିଆସ୍ ଲେଉଟି ଆସି ଦଣ୍ଡ ଗ୍ରହଣ କରିବେ ତାହା ନିର୍ଦ୍ଧାର୍ଯ୍ୟ ହୋଇଗଲା ସମୟ ମଧ୍ୟ ସ୍ଥିର ହେଲା ସୂର୍ଯ୍ୟାସ୍ତ ବେଳେ କାର୍ଯ୍ୟଟି ସମାହିତ ହେବ ଅଶ୍ରୁଳ ନୟନରେ ପିଥିଆସ୍ ଡାମୋନ୍ଙ୍କଠାରୁ ବିଦାୟ ନେଲେ ଡାମୋନ୍ ହସ ହସ ମୁହଁରେ କାରାଗାରରେ ପଶିଲେ
ପ୍ରାଣଦଣ୍ଡ ନିମନ୍ତେ ନିର୍ଦ୍ଦିଷ୍ଟ ଦିନ ଉପସ୍ଥିତ ହେଲା। ପିଥିଆସଙ୍କର ଦେଖା ନାହିଁ। ଫାଶୀ ମଞ୍ଚ ଆଗରେ ସଭାସଦବର୍ଗ ଏବଂ ନଗରୀର ନରନାରୀ ଆସି ଠୁଳ ହେଲେ ସୂର୍ଯ୍ୟାସ୍ତର ଯଥେଷ୍ଟ ପୂର୍ବରୁ। ରାଜାଙ୍କ ଆଦେଶରେ ଡାମନଙ୍କୁ କାରାଗାରରୁ ବାହାର କରି ଫାଶୀ ମଞ୍ଚ ଉପରକୁ ନିଆଗଲା। ବେଳ ଗଡ଼ିଯାଉଛି। ଦେଖାଗଲା ଡାମନଙ୍କ ଆଖିରେ ଅଶ୍ରୁ। ଅଟ୍ଟହାସ୍ୟ କଲେ ଡାଇଓନିସିଆସ୍। ବର୍ତ୍ତମାନ ଅଶ୍ରୁପାତ କରୁଛ ଡାମନ, ତମେ ସତରେ ଏଡ଼େ ନିର୍ବୋଧ? ତମେ ବିଶ୍ୱାସ କରୁଥିଲ ତମ ବନ୍ଧୁ ମୃତ୍ୟୁବରଣ କରିବା ନିମନ୍ତେ ଆସି ପହଞ୍ଚିଯିବ? ସେ ବର୍ତ୍ତମାନ ମୋ ରାଜ୍ୟ ଛାଡ଼ି ଅନ୍ୟତ୍ର ପଳାୟନ କରିଥିବ। ସେ ଯାହା ହେଉ, ବର୍ତ୍ତମାନ ତମେ ଦଣ୍ଡ ଗ୍ରହଣ କର, ତାପରେ ତାର ସନ୍ଧାନ କରିବା। ପୁଣି ଅଶ୍ରୁପାତ କରୁଛ, ଲାଭ ନାହିଁ କିନ୍ତୁ, କହିଲେ ଡାଇଓନିସିଆସ୍। କ୍ଷମା କରିବେ ମହାରାଜ, ଆପଣ ଭ୍ରାନ୍ତ। ମୋର ଏ ଅଶ୍ରୁ ପ୍ରାଣଭୟ ଯୋଗୁଁ ନୁହେଁ, ଏହା କୃତଜ୍ଞତାର ଅଶ୍ରୁ, ଧୀର କଣ୍ଠରେ ଶୁଣାଇଦେଲେ ଡାମନ। କୃତଜ୍ଞତା କାହା ପାଖରେ? ତମେ ଭାବିଛ ମୁଁ ତୁମକୁ ନିଷ୍କୃତି ଦେବି? ରାଜା ପ୍ରଶ୍ନ କଲେ। ମୋର ସେ ଆଶା ବା ଆକାଂକ୍ଷା ନାହିଁ, ମୁଁ ଭଗବାନଙ୍କ ପାଖରେ କୃତଜ୍ଞ। ସେ ନିଶ୍ଚୟ ଏପରି କୌଣସି ସମସ୍ୟା ଉପୁଜାଇଛନ୍ତି ଯାହାଫଳରେ ବନ୍ଧୁଟି ମୋର ଗାଁରେ ହେଉ ବା ବାଟରେ ହେଉ ଅଟକି ଯାଇଛନ୍ତି। ତାଙ୍କ ପାଇଁ ମୁଁ ଜୀବନ ଦେବାର ସୁଯୋଗ ପାଉଛି, ଏହା ହିଁ ମୋର କୃତଜ୍ଞତାର କାରଣ। ଉଦ୍ଧତ ଡାଇଓସିନିଆସ୍ ସ୍ତବ୍ଧ ହୋଇ ଡାମନଙ୍କ ବକ୍ତବ୍ୟ ଶୁଣୁଥାନ୍ତି। ସେତିକିବେଳେ ଦର୍ଶକ ମଣ୍ଡଳୀ ପଛରୁ ଶୁଭିଲା ଆର୍ତ୍ତନାଦ ପ୍ରାୟ ରଡ଼ି। ଧୈର୍ଯ୍ୟ ଧରନ୍ତୁ, ମହାନ ଡାମନଙ୍କ ଦେହରେ ଟିପ ଲଗାନ୍ତୁ ନାହିଁ। ମୁଁ ଦଣ୍ଡିତ ପିଥିଆସ୍ ଆସିଗଲିଣି। ପ୍ରବଳ ବନ୍ୟା ଯୋଗୁଁ ନଦୀ ପାରି ହେବାରେ ମୋର ବିଳମ୍ବ ହୋଇଗଲା। ସନ୍ତରଣ କଲାବେଳେ ସ୍ରୋତରେ ଭାସିଯାଇ ଜୀବନ ହାରିବାକୁ ବସିଥିଲି। ବିଧାତା ମୋତେ ସେଥିରୁ ନିଷ୍କୃତି ଦେଲେ, ମୋ ବନ୍ଧୁଙ୍କ ଜୀବନ ରକ୍ଷା କରିପାରିବି ବୋଲି। ଓଦାସରସର ପିଥିଆସ୍ ଅଣନିଶ୍ୱାସୀ ଭାବରେ ଏତିକି କହୁଥାନ୍ତି ଓ କ୍ଷିପ୍ରଗତିରେ ମଞ୍ଚ ଆରୋହଣ କରୁଥାନ୍ତି। ରାଜାଙ୍କ ଉପରେ ଆଖି ପଡ଼ିଯିବା ମାତ୍ରେ ସେ ତାଙ୍କୁ ଅଭିବାଦନ ଜଣାଇ ଅଶ୍ରୁପାତ କଲେ ଓ କହିଲେ, ମହାରାଜ, ଭଗବାନଙ୍କ ଉଦ୍ଦେଶ୍ୟରେ ଏହା ହିଁ ମୋର ଅର୍ଘ୍ୟ, ମୋର କୃତଜ୍ଞତାର ଅଶ୍ରୁ। ଏଥର ମୋ ବନ୍ଧୁଙ୍କୁ ମୁକ୍ତ କରନ୍ତୁ, ମୋତେ ଫାଶୀ ଦେଇଦିଅନ୍ତୁ। ହତବାକ୍ ହୋଇ ଠିଆ ହୋଇଥାନ୍ତି ଦୁର୍ଦ୍ଦାନ୍ତ ଡାଇଓନିସିଆସ୍। ପାତ୍ର ମିତ୍ର ଓ ଅମାତ୍ୟବର୍ଗ ନୀରବରେ ଅପେକ୍ଷା କରିଥାନ୍ତି। ରାଜା ଧୀରେ ଧୀରେ ଆଗେଇ ଯାଇ ସ୍ୱୟଂ ଡାମନଙ୍କୁ ବନ୍ଧନ ମୁକ୍ତ କଲେ। ଦୁଇ ବନ୍ଧୁ ପରସ୍ପର କୁଣ୍ଢେଇ ଅଶ୍ରୁପାତ କରୁଥାନ୍ତି। ପିଥିଆସ୍ କହୁଥାନ୍ତି, ମୋର କେଡ଼େ ସୌଭାଗ୍ୟ, ମୁଁ ଠିକ୍ ସମୟରେ ପହଞ୍ଚି ତୁମକୁ ମୃତ୍ୟୁ ମୁଖରୁ ରକ୍ଷା କଲି। ଡାମନ କହୁଥାନ୍ତି, ମୁଁ କେଡ଼େ ହତଭାଗ୍ୟ, ତୁମ ସକାଶେ ଜୀବନ ଦେଇପାରିଲି ନାହିଁ। ରାଜା ଡାଇଓନିସିଆସ୍ଙ୍କ ଆଖିରେ ଦେଖାଦେଲା ଅଶ୍ରୁ। ଉଭୟଙ୍କୁ ଆଲିଙ୍ଗନ କରି ସେ କହିଲେ, ମୋର କେଡ଼େ ସୌଭାଗ୍ୟ, ମୁଁ ବନ୍ଧୁତାର ଏଭଳି ଏକ ଦୃଷ୍ଟାନ୍ତ ଆଜି ଦେଖିପାରିଲି। ହେ ବନ୍ଧୁଦ୍ୱୟ, ଏହି ମୁହୂର୍ତ୍ତରୁ ଦୁହେଁ ମୋତେ ତୁମର ତୃତୀୟ ବନ୍ଧୁ ଭାବରେ ଗ୍ରହଣ କର। ଏ ଘଟଣା ଅନ୍ତେ ଡାଇଓସିନିଆସ୍ଙ୍କ ଚରିତ୍ରରେ ବହୁ ପରିବର୍ତ୍ତନ ଦେଖାଦେଲା। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।